ଆଜି ମାଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଛି ଏବଂ ପ୍ରଥମ ଆଳତୀ ସରିବା ପରେ ମାଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ ସ୍ୱରରେ କେଦାରପୁର ସ୍ଥିତ ଯେଉଁ ରହିଛି ପୀଠ, ମାଙ୍କର ପୀଠ ପୂଜା ଏଠି ହେଉଛି ଏବଂ ମୂର୍ତ୍ତି ପୂଜା ମଧ୍ୟ ହେଉଛି। ଆମେ ସିଧାସଳଖ ଆଲୋଚନା କରିବା ଯେ ରହିଛନ୍ତି ତାଙ୍କର କମିଟିରେ ଯେଉଁ ରହିଛନ୍ତି, ଯେ ଆଜ୍ଞା କେମିତି ପୂଜା ଚାଲିଛି, କ'ଣ କ'ଣ ନୀତିକାନ୍ତି ଏବେ ଆରମ୍ଭ ହେବାକୁ ଯାଉଛି? ଯେମିତି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଦୁର୍ଗା ପୂଜା ଆମେ କରୁଛୁ। ଏହା ବହୁତ ପାରମ୍ପରିକ ପୂଜା, 250 ବର୍ଷରୁ ଉର୍ଦ୍ଧ୍ୱ ହେବ। କାଲି ସପ୍ତମୀ ପୂଜା ସମ୍ପୂର୍ଣ୍ଣ ଭଲ ରୂପେ ପାଳନ ହୋଇଛି, କଳସ ବୁଡ଼ା ହେଲା। ଆଜି ସକାଳୁ ବର୍ତ୍ତମାନ ଅଷ୍ଟମୀ ପୂଜାର ରୀତିନୀତି ଆରମ୍ଭ ହୋଇଯାଇଛି। ଆମର ନନାମାନେ ପୂଜା କରୁଛନ୍ତି ବି ଆପଣମାନେ ଦେଖିପାରିଥିବେ। ଆଉ ସମ୍ପୂର୍ଣ୍ଣ କୋଭିଡ଼୍ର କଟକଣାକୁ ମାନିକି ଆମେ ପୂଜା କରୁଛୁ। ନିଶ୍ଚିତ ଅନ୍ୟ ଜଣେ ରହିଛନ୍ତି ଯେ ନନା ଅଛନ୍ତି, ଯେ ଆଜ୍ଞା କ'ଣ କ'ଣ ନୀତିକାନ୍ତି କାଲି ଗତକାଲି ସପ୍ତମୀରେ ଯାଇଛି ଏବଂ ଆଜି ଅଷ୍ଟମୀରେ କ'ଣ କ'ଣ ଆରମ୍ଭ ହୋଇଛି ବର୍ତ୍ତମାନ? ଅଷ୍ଟମୀରେ ଏଇ ତ ବର୍ତ୍ତମାନ ଆରମ୍ଭ, ବର୍ତ୍ତମାନ ଆମର ସଂକଳ୍ପ ଚାଲିଛି। ତାପରେ ଯେମିତି ସପ୍ତମୀ ପୂଜା ଯେମିତି ହୋଇଥିଲା, ସପ୍ତମୀ ପୂଜା ଆମର ଯେମିତି ହୋଇଥିଲା, ଆଉ ଅଷ୍ଟମୀରେ ଆଉ ଅଧିକ ପୂଜା କିଛି ରହିଛି, ପତାକା ପୂଜା ଇତ୍ୟାଦି ଆଉ ସବୁ ଅଛି, ଆଉ ନାନା ଦେଶ ଯୋଗିନୀ ପୂଜା ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଅଧିକ ଆଜି ପୂଜା ଅଛି। ଆଉ ସେଇ ଅନୁସାରେ ବର୍ତ୍ତମାନ ଚାଲିଛି ପୂଜା ଆରମ୍ଭ, ଏଇ ଆରମ୍ଭ ତ ଏଇ ହେଲା। ତାପରେ ଏମିତି ଚାଲିବ, ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତାପରେ ସନ୍ଧ୍ୟା ପରେ ପୁଣି 9:52 ସମୟରେ ତା'ର ସନ୍ଧି ପୂଜା ଅଛି। ସନ୍ଧି ପୂଜା ପରେ ପୁଣି 10:00 କେତେରେ ସନ୍ଧି ବଳି ପ୍ରକ୍ଷଣ ହେବ, ତାପରେ ସନ୍ଧି ପୂଜା ସରିଯିବ। ଯେଉଁ ଯଜ୍ଞର ଯେଉଁ ରହିଛି ଯେଉଁ ଚଣ୍ଡିପାଠ, ଚଣ୍ଡିପାଠ କେତେବେଳେ ଆରମ୍ଭ ହେବ, କେଉଁ ସମୟରେ? ଚଣ୍ଡିପାଠ ଆମର ସ୍ନାନ ପରେ ଚଣ୍ଡିପାଠ ଆରମ୍ଭ ହେବ, ଚଣ୍ଡିପାଠ ଆରମ୍ଭ ପରେ ତାପରେ ଆମର ଉପଚାର ପୂଜା ଆରମ୍ଭ ହେବ। ଉପଚାର ପୂଜା ପରେ ଆମର ବଳି, ଯେଉଁ ଆମର କୁଷ୍ମାଣ୍ଡ ବଳି ହେବ, କୁଷ୍ମାଣ୍ଡ ବଳି ପରେ ତାପରେ ଆମର ହୋମ, ହୋମ ପରେ ଆଳତୀ ପୁଷ୍ପାଞ୍ଜଳି ହେଇକି ଏମିତି ଅନ୍ନଭୋଗ ଏଠି ହୁଏ, ଅନ୍ନଭୋଗ ପରେ ଏମିତି ସରିବ। ନିଶ୍ଚିତ ଭାବରେ ଯାହା କହୁଥିଲେ ମାଙ୍କର ଯେଉଁ ରହିଛି ନୀତିକାନ୍ତି, ବିଭିନ୍ନ ନୀତିକାନ୍ତିକୁ ନେଇକି ଆରମ୍ଭ ହେବ। ଏଠାରେ ମଧ୍ୟ ଆମେ ଦେଖୁଛୁ ଯେଉଁ ରହିଛନ୍ତି ଭକ୍ତମାନେ ବିଭିନ୍ନ ସାମାଜିକ ଦୂରତା ଅବଲମ୍ବନ କରି ଭକ୍ତମାନେ ଆସୁଛନ୍ତି। ଆଜ୍ଞା କ'ଣ କହିବେ, ଆଜି ଆସିଛନ୍ତି ମାଙ୍କର ପୂଜା କରିବା ପାଇଁ, ଡାଲା ଯେଉଁ ରହିଛି ମାନସିକ ରଖିଛନ୍ତି ଏବଂ ଆସୁଛନ୍ତି ସାମାଜିକ ଦୂରତା, କେମିତି ଗତ ବର୍ଷ ତୁଳନାରେ କେମିତି ଲାଗୁଛି? ସାର୍ କୋଭିଡ଼୍ରେ ତ ବର୍ତ୍ତମାନ ଆମ ଗାଇଡ଼ଲାଇନ୍ରେ ଯେଉଁ ରହୁଛି, ବର୍ତ୍ତମାନ ସାନ ମେଳାରେ ବହୁତ ଭଲ ଚାଲିଛି, ଆଉ ବର୍ତ୍ତମାନ ଆମ ଇଏରେ ଆସିଛେ ସାନ ମେଳା ବହୁତ ରେଷ୍ଟ୍ରିକ୍ସନ୍ ଚାଲୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଠାକୁରଙ୍କ ଇଏରୁ ଆମେ ଯାଉ ଭଲରେ ଚାଲୁ, ଆଉ କେମିତି କୋଭିଡ଼୍ କଟକଣା କଟିଯାଉ, ସମସ୍ତେ ଯଦି ଭଗବାନ କରନ୍ତୁ, ମା କରନ୍ତୁ, ଦୟା ରଖୁ, ସମସ୍ତେ ଭଲ ରଖନ୍ତୁ, ଏତିକି ଇଏ କରୁ। କେତେ ଭକ୍ତ ଏଠି ସମାଗମ ଦେଖୁଛନ୍ତି? ଅତି କମ୍ଟା କୋଭିଡ଼୍ରେ ତ କମ୍ ରହୁଛନ୍ତି, ମିନିମମ୍ ଆମର 1500 ହୁଅନ୍ତି ଏଠି ବଡ଼ ମେଳାରେ, ବହୁତ ଲୋକ ହୁଅନ୍ତି। ଏ ବର୍ଷ ତ ବି ଆସୁଛନ୍ତି, ଗତ ବର୍ଷ ବି ସେ ଆସିଥିଲେ କୋଭିଡ଼୍ କଟକଣା ଆଣିଥିଲେ, ଏ ବର୍ଷ ବି ସେ କୋଭିଡ଼୍ କଟକଣା ଚାଲିଛି, ତଥାପି ଭଲର ଚାଲୁଛି, ମାଆଙ୍କ ଦୟାରୁ ଭଲ ସମସ୍ତେ ଆସୁଛନ୍ତି, ଦୟା ଚାଲିଛି। ଆପଣ ଏଠି କେତେ ବର୍ଷ ଧରି ଏଠିକି ଆସୁଛନ୍ତି ଯେଉଁ ପୂଜା କରିବା ପାଇଁ? 10 ବର୍ଷ କି 15 ବର୍ଷ ହେଲା ମୁଁ ଆସିକି ପୂଜା କଲିଣି, ପ୍ରତ୍ୟେକ ବର୍ଷ। ନିଶ୍ଚିତ ଭାବରେ ଯାହା କହୁଥିଲେ ଭକ୍ତମାନଙ୍କର ଯେଉଁ ରହିଛି ଭାବାବେଗ, ଯେ ଡାଲା ପୂଜା ଯେଉଁ ପରମ୍ପରା ରହିଛି, ତାହା ଡାଲା ଆଣିକି ପୂଜା କରୁଛନ୍ତି ଏବଂ ବିଶେଷ ହେଉଛି ଯେ 250 ବର୍ଷର ଇଏ ପୂଜା ମଣ୍ଡପ ଏବଂ ଯେଉଁ ପୀଠ ପୂଜା ରହିଛି, 250 ବର୍ଷ ଧରି ଏଠି ମାଆ ପୂଜା ପାଇ ଆସୁଛନ୍ତି ଏବଂ ଆଜି ଅଷ୍ଟମୀ ପୂଜା ମଧ୍ୟ ନୀତିକାନ୍ତି ପନ୍ଥରେ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ ନ୍ୟୁଜ୍।